କୁଳିଆ ପଡ଼ିଆରେ ଆଜି ଦେଖିବା ପାଇଁ ମିଳିଛି ହିନ୍ଦୁ ସମ୍ରାଟର ହୃଦୟଙ୍କୁ, ଯେ ଯାହାକୁ ସମସ୍ତେ ଭଲ ପାଆନ୍ତି, ଯାହାଙ୍କୁ ସମସ୍ତେ ବେଶ୍ ବୁଲ୍ଡୋଜର ବାବାଙ୍କ ନାଁରେ ଯିଏ ପରିଚିତ, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ଏବଂ ସାତ ବିଧାନସଭା ପ୍ରାର୍ଥୀ କେନ୍ଦ୍ରାପଡ଼ାଙ୍କ ସମସ୍ତଙ୍କର ନାଁ ନେଇ ଆଜି ପ୍ରଚାର କରିଛନ୍ତି। ପ୍ରଚାର ମଇଦାନକୁ ଆଜି ଓହ୍ଲାଇଥିଲେ ଯୋଗୀ ଆଦିତ୍ୟନାଥ। ସମସ୍ତଙ୍କର କ୍ରେଜ୍, ସମସ୍ତଙ୍କୁ ଭଲ ପାଉଥିବା ଆଉ ସବୁ ଜନନେତା ତାଙ୍କୁ ଗୋଟିଏ ଅନ୍ୟ ଏକ ନୂଆ ଏକ ପରିଚୟରେ ଭଲ ପାଉଥିବା, ବୁଲ୍ଡୋଜର ବାବା କହିକି ବୁଲାଉଥିବା ଲୋକମାନେ ମଧ୍ୟ ଆଜି ତାଙ୍କୁ ବେଶ୍ ଭଲ ପାଇଛନ୍ତି। କେନ୍ଦ୍ରାପଡ଼ାର ସାତ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ସେ ଆଜି ପ୍ରଚାର କରିଛନ୍ତି। ପାଟକୁରା ବିଧାୟକ ପ୍ରାର୍ଥୀ ବିଜେପିର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ପାଇଁ ଆଜି ପ୍ରଚାର କଲେ, ଆପଣଙ୍କ ନାଁ ନେଲେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ବୁଲ୍ଡୋଜର ବାବା ଅନେକ ପରିଚୟ ତାଙ୍କର, କିନ୍ତୁ ହେଭିୱେଟ୍ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି, କେନ୍ଦ୍ରାପଡ଼ା ପାଇଁ ପ୍ରଚାର କରିଛନ୍ତି, ଜନମାନସରେ ତାଙ୍କର ଗୋଟିଏ ନୂଆ ପରିଚୟ ମଧ୍ୟ ଅଛି, କେମିତି ଲାଗୁଛି? ଆଜି ହଜାର ହଜାର ସଂଖ୍ୟାରେ ଆମର ଭୋଟର ଭାଇମାନେ ସବୁ ଆସିଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ପ୍ରେରଣା ଦେଇକି ଯାଇଛନ୍ତି, ଉତ୍ସାହିତ କରିକି ଯାଇଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଆଉ ସାତ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିକି ଯାଇଛନ୍ତି, ଭାବୁଛି ଏଇଟା ଗୋଟେ ଗେମ୍ ଚେଞ୍ଜର ହେବ। ଏବଂ ଯେଉଁଭଳି ଭାବରେ ବୁଲ୍ଡୋଜର ବାବା ଏଠିକି ଆସିଲେ, କେନ୍ଦ୍ରାପଡ଼ାରେ ଗୋଟେ ବିକାଶର ବୁଲ୍ଡୋଜର ଚାଲିବ ଏବଂ ଏଥର କେନ୍ଦ୍ରାପଡ଼ାରେ ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ ଲୋକସଭା ଆଉ ବିଧାନସଭା, ଆଜି ଏଇଟା ପୁରା ପ୍ରମାଣିତ ହୋଇଗଲା। ଏବଂ ଯୋଉ ଯୋଉ କଥା ସେ କହିକି ଗଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ମାନେ ଏତେ ଉତ୍ସାହିତ ଥିଲେ, ଆମେ କଳ୍ପନା କରିପାରୁନଥିଲୁ କି ଏଇଭଳି ଭାବରେ ମାନେ ଉତ୍ସାହ ଭରିକି ଯିବେ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ନାଁ ନେଇକି ସେ ପ୍ରଚାର କରିବେ। ଏବଂ ଆଜି ବିଶେଷ କରିକି ଭୋଟର ମାନଙ୍କ ଭିତରେ ଗୋଟେ ଉତ୍ସାହ ବହୁତ ମାନେ ଗତ ଦୁଇ ଦିନ ହେଲାଣି ପରିଲକ୍ଷିତ ହେଉଛି ଯେ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି ଏବଂ ସେ ନିଜେ ବ୍ୟକ୍ତିଗତ ଭାବରେ ଆସିବା ପରେ ଆହୁରି ଉତ୍ସାହଟା ଦଶ ଗୁଣ ଅଧିକା ହୋଇଯାଇଛି। ନିଶ୍ଚିତ, ମୁଁ କହିଲି ଏଟା ଗେମ୍ ଚେଞ୍ଜର ହିଁ ହେବ, କାହିଁକି ନା ଲୋକ ଯୋଉ କଥା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ ଜୁନ୍ ଚାରି ହେଉଛି ବିଜେଡି ସରକାରର ଏକ୍ସପାୟରି ଡେଟ୍, ଜୁନ୍ ଦଶ ତାରିଖରେ ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ ପଦ୍ମଫୁଲ ଚିହ୍ନର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏଇଟାର ଗୋଟେ ଏକ୍ସଟେନ୍ସନ୍, ଏଇଟା ମାନେ ତାର କଣ୍ଟିନ୍ୟୁଏସନ୍ ଆଜି ହେଇକରି ଗଲା। ପୁରା ଆମମାନଙ୍କ ଭିତରେ ତ ଭରିଛି ଭରିଛି, କାର୍ଯ୍ୟକର୍ତ୍ତା ଏବଂ ଯିଏ ତୃଣମୂଳ ସ୍ତରରେ ଅଛନ୍ତି, ବୁଥ୍ ସ୍ତରରେ ଅଛନ୍ତି, ସେମାନଙ୍କ ଭିତରେ ଅତି ଉତ୍ସାହ ପରିଲକ୍ଷିତ ହେଉଛି। ସ୍ତରରେ ଆଜି ଯୋଗୀ ଆଦିତ୍ୟନାଥ କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମ୍ୟାଡାମ୍, ଆପଣ ମଧ୍ୟ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇଛନ୍ତି, ନିର୍ବାଚନ ଲଢୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେଭି ୱେଟ୍, ଭିନ୍ନ ପରିଚୟର ସେ ହେଉଛନ୍ତି ପ୍ରତୀକ, ଆପଣଙ୍କ ପାଇଁ ଆଜି ଭୋଟ୍ ଭିକ୍ଷା କରିଛନ୍ତି, ଜନସମର୍ଥନ ମାଗିଛନ୍ତି, କେମିତି ଗେମ୍ ଚେଞ୍ଜର ହେବ ବୋଲି ଭାବୁଛନ୍ତି ଆପଣ? ନିଶ୍ଚିତ ରୂପେ ଗେମ୍ ଚେଞ୍ଜର ହେବ। ଯାହା ସବୁ ଆଜି ଭାଷଣରେ କହିଲେ, ସମସ୍ତେ ଆଜି ଉତ୍ସାହିତ, ସାଧାରଣ କାର୍ଯ୍ୟକର୍ତ୍ତା ଠାରୁ ସାଧାରଣ ବୁଥର କାର୍ଯ୍ୟକର୍ତ୍ତା, କର୍ମୀ ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ରୂପେ ସେ ଓଡ଼ିଶାର ଅସ୍ମିତା ବିଷୟରେ କହିଲେ, ଓଡ଼ିଶାରେ ଯେଉଁ ତାମିଲ ବାବୁଙ୍କ ରାଜ ଚାଲିଛି ସେ ବିଷୟରେ କହିଲେ, ଓଡ଼ିଶା ଦୁର୍ନୀତି ଭ୍ରଷ୍ଟାଚାରରେ କିଭଳି ଭାବରେ ବୁଡ଼ି ରହିଛନ୍ତି, 25 ବର୍ଷ ଧରି ଲୋକମାନଙ୍କୁ କେଉଁଭଳି ଭୁଆଁ ବୁଲାଉଛନ୍ତି ସେ ବିଷୟରେ କହିଲେ, ବିକାଶର ବିଷୟରେ କହିଲେ, ବିକାଶର କେଉଁଭଳି ଭାବରେ ବିକାଶ ହୋଇଛି, ଆଗାମୀ 5 ବର୍ଷ ଯଦି ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦିଆଯାଏ ଓଡ଼ିଶାରେ, ତାହେଲେ ନିଶ୍ଚିତ ରୂପେ ବିକାଶ ହେବ, ଏକଥା ମଧ୍ୟ ରଖିଲେ। ସମସ୍ତେ ଏଥିପାଇଁ ଉତ୍ସାହିତ ଅଛନ୍ତି, ଆମେମାନେ ମଧ୍ୟ ଉତ୍ସାହିତ, ତେଣୁ କେନ୍ଦ୍ରାପଡ଼ାରେ ନିଶ୍ଚିତ ଗୋଟେ ଗେମ୍ ଚେଞ୍ଜ ହେବ ବୋଲି ଆମେ ଅନୁଭବ କରୁଛୁ। ଧନ୍ୟବାଦ। ଯୋଗୀ ଆଦିତ୍ୟନାଥ ଆମେ କେବଳ ଜଣେ ରାଜନେତା ହିସାବରେ କେବେ ଦେଖିନାହୁଁ, ସିଏ ହେଉଛନ୍ତି ଗୋରଖନାଥ, ପବିତ୍ର ଗୋରଖନାଥ ପୀଠର ମହନ୍ତ ଏବଂ ଆମ ପାଇଁ ଗୋଟେ ଆଶୀର୍ବାଦର କଥା ଯେ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଅଞ୍ଚଳକୁ ଆସିଛନ୍ତି, ଏଇଟା ଆମ ପାଇଁ ଗୌରବର କଥା, ଏଇଟା ଐତିହାସିକ କ୍ଷଣ ମଧ୍ୟ। ତେଣୁକରି ଆମମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ଆମ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମଧ୍ୟ। ତେଣୁକରି ଆମେ ତାକୁ ନେଇ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖକୁ ଯିବୁ, ସେ ଯାହା ଯାହା ବିଷୟ ଆଜି ଆପଣମାନଙ୍କ ସାମ୍ନାରେ ଆମ ସାମ୍ନାରେ ରଖିଛନ୍ତି, ଆମେ ଲୋକଙ୍କ ପାଖକୁ ଯିବୁ, ଭୋଟ୍ ଭିକ୍ଷା କରିବୁ, ଆଉ ଦେଖିବେ ନିଶ୍ଚିନ୍ତ ଭାବରେ ଆମର ସେ ଯୋଉ ବର୍ତ୍ତମାନ ଯୋଉ ମାହୋଲ ସୃଷ୍ଟି ହେଇଛି ସେଟା ଭୋଟ୍ରେ ପରିଣତ ହେବ, ଭାରତୀୟ ଜନତା ପାର୍ଟିର ନିଶ୍ଚିନ୍ତ ଭାବରେ ବିଜୟ ହେବ। ଏକଥା ମଧ୍ୟ କହିଲେ ଯେ ଉତ୍ତରପ୍ରଦେଶର ସୁଶାସନର ପ୍ରତୀକ ହେଉଛି ବୁଲ୍ଡୋଜର, ଓଡ଼ିଶାରେ ମଧ୍ୟ ବୁଲ୍ଡୋଜର ବୁଲିବ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଲ୍ଡୋଜର ବୁଲିବ, ନିଶ୍ଚିନ୍ତ ଭାବରେ ବୁଲିବ, ଆଗ ସେ ଅଳିଜଡ଼ା ଲଙ୍କାରେ ପଶିବ, ନିଶ୍ଚିନ୍ତ ଭାବରେ ସେ ଲଙ୍କାକୁ ଭାଙ୍ଗିବ, ସୁଶାସନ ହେବ। ତାଙ୍କୁ ସମସ୍ତେ ବୁଲ୍ଡୋଜର ବାବା ବୋଲି ଡାକନ୍ତି ଏବଂ ବୁଲ୍ଡୋଜର ବାବା ଯାହା କୁହନ୍ତି କରନ୍ତି, ଆଉ ଏଠି ବି ଯାହା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି ଏଠିକା କର୍ମକର୍ତ୍ତାମାନଙ୍କୁ ଆଉ ପବ୍ଲିକକୁ, ନିଶ୍ଚିତ ଭାବରେ ସେଟା ଆଗାମୀ ଦିନ ପ୍ରତିଫଳିତ ହେବ। ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ ଏଇ ଟାଙ୍ଗି ସାଲିପୁର ମାଟିରେ ପଦ୍ମ ଫୁଟିବ। ନିଶ୍ଚିତ ଭାବରେ ସେ ଯୋଉ ଓଡ଼ିଆ ଅସ୍ମିତା କଥା କହିଲେ ଏବଂ ଓଡ଼ିଶାରୁ ଆମର ଖଣିଜ ସବୁ ଚୋରି ହେଇଯାଉଛି କହିଲେ,
बेरोजगारी कथा कहिले ए सब कथा निहाती भाव में सत कथा एटा समस्ते जानी सारे एटा आउ अजणा ना कह पाखे निहाती भाव में एटा शुणी समस्ते उत्साहित हेले आउ मु भावुची तो निश्चय देखिबे आज जहाँ परिस्थिति थिला निर्वाचन रो आज हठात गोटे मैजिक हवा गोटे चेंज आसिबो एवं प्रत्येक कैंडिडेट जो माने हेचोनी तांकर आहुरी तांकर जो स्थिति बहुरी सुदृढ़ होई जिवो भाई योगी आदित्यनाथ बड़ो ब्रांड मान को पई आज निर्वाचन ने वोट भिक्षा कले गोटे नुवा परिवर्तन पई जोश भरिले आपन को मान को मन रे केते ये गोटे मैजिक काम करिवो बोली भाबु छथि आपन निश्चित भाव रे आम प्रिय प्रधानमंत्री को परे तांकर प्रभाव सबुठारु बेसी रहिछि एवं तांकर गोटे फैन फॉलोइंग रही स्वतंत्र भाव में जोटा कि आम जो से स्टेज ऊपर को आसिले हेलिकॉप्टर आवाज शुणिकी लोक मैंने जो भाव में प्रतिक्रिया रही स्टेज ऊपर थिला बेले जो भाव में योगी योगी नारा लगुला निश्चित भाव में यार बहुत मात्र प्रभाव रश्चित भाव निश्चित भाव हवाक जाऊँ कारण भोटर मान सारा ओडावासी मन बल जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।